Hello everyone, Jai Jagannath, Jai Odisha. Welcome to my channel ରାକେଶ ଟୁନିଆ। ମୁଁ ଆଜି ମୋ ଲାଇଫ୍ର ଗୋଟିଏ ବିଶେଷ ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାରଣ ଯେହେତୁ ମୋ ଲାଇଫ୍ରେ ଏଇଟା ଗୋଟେ କହିବାକୁ ଗଲେ ମୋ ଏମ୍ ବା ମୋ ଟାର୍ଗେଟ୍ ମୋ ଆଚିଭମେଣ୍ଟ ଯାହା ବି ଅଛି ମୋ ଆଚିଭମେଣ୍ଟ ମୁଁ ମୋ ଲାଇଫ୍ରେ କରିବା ପାଇଁ ଗୋଟେ ଛୋଟିଆ ପାଦ ବା ଗୋଟେ ଷ୍ଟେପ୍ କିନ୍ତୁ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ସେମିତି କିଛି ଆପଣମାନେ ଅଳ୍ପ ବହୁତ ଟିକେ ଜାଣିଥିବେ। ଯେତିକି ମୋ ଚିହ୍ନା ପରିଚିତ ପ୍ରାୟ ସମସ୍ତେ ଜାଣିଛନ୍ତି, ସମସ୍ତେ ସବୁଟା ଜାଣିନଥାନ୍ତି। ତ ଅଲୁର ୟୁନିଭର୍ସିଟିର ଗୋଟେ ଛୋଟିଆ ଜୁନିୟର ଆର୍ଟିଷ୍ଟ ମୁଁ ବା ସପୋର୍ଟିଭ୍ ଆର୍ଟିଷ୍ଟ। ସେତେ ବଡ଼ ନେମ୍ ଫେମ୍ ଏ ଜିନିଷଟା ମୋର ହେଇନାହିଁ ବା ଯଦି ବି ଅପରଚ୍ୟୁନିଟି ମିଳିଛି ମୋର ପର୍ସନାଲ୍ ଲାଇଫ୍ର ଡିଷ୍ଟର୍ବାନ୍ସ ହେଉ ବା ବିଜି ସେଡ୍ୟୁଲ୍ ହେଉ ବା ଏଇ ଭିତରେ ମାନେ ନିଜ ପର୍ସନାଲ୍ ଅଫିସ୍ ତାପରେ ଆମର ଫ୍ୟାମିଲି ଏଇସବୁ ମାନେ ଭିତରେ ମୁଁ ଟିକେ ସେ ଲାଇଫ୍ ପ୍ରତି ଟିକେ ଧ୍ୟାନ ଦେଇପାରୁନି। ଯାହା ଦିବସ ଅଢ଼େଇଶ ପୂର୍ବରୁ ଯାହା କେମିତି ଲଗାତାର କିଛି କିଛି ଗୋଟେ କରିଦେଇଥିଲି, ଏଇ 2 ବର୍ଷ 2.5 ବର୍ଷ ହେଲା କିଛି ବି ସେମିତି କିଛି ହେଇନି। ତଥାପି ମଝିରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା, ଯାଇଥିଲି ସେମିତି ସୁଟ୍ ପାଇଁ। ତ ଏଇ ଭିତରେ କେଉଁଠି ନା କେଉଁଠି ଯେହେତୁ ମୁଁ କରିପାରିନି, ସେଥିପାଇଁ ମୋ ମନ ବି ସବୁ ଟିକେ ଅପସେଟ୍ ରୁହେ କି ଯେ କିଛି ଗୋଟେ କରିପାରୁନି। କାରଣ ଆଗରୁ ଯେତେବେଳେ କ'ଣ ପୁରା ଫ୍ରି ଥିଲି, ତ ଯେତେବେଳେ ବି ଯାହା ବି ମିଳୁଥିଲା ଯାଇକି କିଛି କିଛି କରୁଥିଲି। କିନ୍ତୁ ଏବେ ଯେଉଁ ବିଜି ସେଡ୍ୟୁଲ୍ ଭିତରେ ଯେଉଁ ସଣ୍ଡେ ସଟର୍ଡେ ଯାହା ବି ଛୁଟି ରହୁଛି, ସେତେବେଳେ କିଛି ନା କିଛି ପର୍ସନାଲ୍ କାମ କରିବାକୁ ପଡ଼ୁଛି, ଯେଉଁଟାକି ତାକୁ ଟାଇମ୍ ଦେଇ ହେଉନାହିଁ। ତ ସେଥିପାଇଁ ସବୁବେଳେ ତା ପାଇଁ ଟିକେ ମାଇଣ୍ଡଟା ଅପସେଟ୍ ସବୁବେଳେ ରୁହେ। କିଛି କଥା ନାହିଁ, ଯାହା ହେଲେ ଘଟିବାର ତ ଘଟିବ। ଆମକୁ ସବୁବେଳେ ଆଗକୁ ବଢ଼ିକି ଯିବାର ଅଛି, ଯାହା ହେଲେ ହେବାର ଥିବ ହେବ। ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ କିଛି ମୁହୂର୍ତ୍ତ କହିବି ଯେ ଯେମିତିକି ସବୁ କଳାକାରମାନଙ୍କର କେବେ ନା କେବେ ଇଚ୍ଛା ଥାଏ ଗୋଟେ ଲାଇଭ୍ ପରଫର୍ମାନ୍ସ ବା ଯେମିତି ଗୋଟେ ଷ୍ଟେଜ୍ରେ ବା ଯେଉଁ ମଞ୍ଚସ୍ଥଳ ନାଟକ ହେଉ ବା କୌଣସି ଯାହା ବି ହେଉ, କୌଣସି ପୌରାଣିକ ନାଟକ ହେଉ ବା ସାମାଜିକ ନାଟକ ହେଉ, ଯେକୌଣସି ଯାହା ବି ହେଉ, ଡ୍ୟାନ୍ସ ହେଉ ସିଙ୍ଗିଂ ହେଉ, ଯେମିତି ଗୋଟେ ଥାଏ କରିବା ପାଇଁ ଭଲ ଲାଗେ ବା ଗୋଟେ ଇଣ୍ଟରେଷ୍ଟ ଥାଏ। ତ ସେମିତି ଛୋଟ କଳାକାର ହିସାବରେ ମୋର ବି ଅଛି, ରହିବାଟା ବି ସ୍ୱାଭାବିକ କଥା। କାରଣ କେହି ନା କେହିଟା ଭାବିବ ଯେ ହଁ ମୁଁ ବି ଗୋଟେ କ'ଣ କରେ ଲାଇଭ୍। ତ ମୋ ଯେହେତୁ ଆଗରୁ ମୁଁ କେବେ ବି କରିନାହିଁ, ମଞ୍ଚସ୍ଥ ନାଟକ ହେଉ ବା ମଞ୍ଚରେ ଚଢ଼ିବା ମୁଁ କେବେ କରି ହିଁ ନାହିଁ। କରି କିଛି କହିବା କରିବା ହେଉ, ଯାହା ବି ହେଉ, ଯେମିତି ଅଛି ମଞ୍ଚରେ ଲାଇଭ୍ କିଛି କରିବା ପାଇଁ, ସେ ଆକ୍ଟିଂ ହେଉ, ଡ୍ୟାନ୍ସ ହେଉ, ସିଙ୍ଗିଂ ହେଉ, ଆଙ୍କରିଂ ହେଉ, ଯାହା ବି ସେମିତି କିଛି ବି ମୁଁ କେବେ କରିନଥିଲି। ଯେହେତୁ ଛୁଆବେଳୁ ଆମ ଗାଁରେ ନାଟକ ହିଁ ଚାଲିଛି, ଯେଉଁଟାକି ଆମେ ଛୁଆବେଳୁ ମୁଁ ଦେଖି ଆସୁଛି, କିନ୍ତୁ କେବେ ବି ସାହସ କରିପାରିନି। ତାର ବି ଗୋଟେ ରିଜିନ୍ ଅଛି କ'ଣ ନା, ଛୁଆବେଳେ ଏକରେ ତ ମୁଁ ଲାଜକୁଳା ଥିଲି, ଡରୁକୁରା ଥିଲି। ତେଣୁ ଘର ଭଲ ତ ମୁଁ ଭଲ, ସାଙ୍ଗସାଥି ସେମିତି କହିବାକୁ ଗଲେ ଦଶମ ପରେ ପରେ ଯେତେବେଳେ ମୁଁ କଲେଜ ଲାଇଫ୍ ଗଲି, ସେତେବେଳେ ଟିକେ ଧୀରେ ଧୀରେ ସବୁ ଜିନିଷଟା ଗ୍ରୋ ହେଲା। ତ ଯେହେତୁ ମୁଁ ସେ ଜିନିଷଟା ଟିକେ ସବୁ ମାନେ ସବୁଥିରେ ଟିକେ କ'ଣ ଜାକିଜୁକି ହେଉଥିଲି, ତେଣୁ ସେ ଜିନିଷରେ ମୁଁ କିଛି ଏତେ କିନ୍ତୁ ପସନ୍ଦ ଥିଲା। ନାଟକ ଦେଖିବା, ଡ୍ରାମା ଦେଖିବା, ଯାତ୍ରା ଦେଖିବା, ମୁଭି ଦେଖିବା, ତ ମୁଁ ଯାଏ ରାତି ଅନିଦ୍ରା ହେଇକି ବହୁତ ସାରା ଦେଖେ, ଲୁଚିକି ଯାଇଛି, ସବୁ କରିଛି, ବହୁତ ଜିନିଷ ହେଇଛି। ତ ଯେହେତୁ ଗୋଟେ ଏବେ କଳାକାର ହିସାବରେ ଏ ଜିନିଷଟା ମୋର ଅଛି, ଇଚ୍ଛା ଥିଲା ଯେ କେବେ ନା କେବେ ମୁଁ ଗୋଟେ ମଞ୍ଚରେ କିଛି ନା କିଛି ଗୋଟେ କରେ। ତ ସେ ଦୃଷ୍ଟିରୁ ମୋତେ ଗୋଟେ ସୁଯୋଗ ମିଳିଲା ମୋ ଅଫିସ୍ ତରଫରୁ। ତ ସେଥିପାଇଁ ମୁଁ କରିଛି, କେବେ ହାତ ଛଡ଼ା କରିନି। ଡାଇଲଗ୍ ମୋତେ ଦିଆହେଇଥିଲା, କିନ୍ତୁ ଯେହେତୁ ଟିକେ ଏକରେ ତ ଫାର୍ଷ୍ଟ ପଏଣ୍ଟ ହେଉଛି କି ମୁଁ ଟିକେ ପାଟି ସ୍ଲିପ୍ କରେ, ଦୁଇରେ ମାନେ ସେଇଟା ଯେତେବେଳେ କୌଣସି ଜିନିଷ ମୁଁ ଡରିଯାଏ ନା, ତ ମୁଁ ପୁରା ନର୍ଭସ୍ ଫିଲ୍ ହେଇଯାଏ, ଆହୁରି ଅଧିକା ମୋ ପାଟି ସ୍ଲିପ୍ କରେ। ତ ସେଥିପାଇଁ ମୁଁ ମନା ବି କରିଥିଲି, କିନ୍ତୁ ତଥାପି ଟ୍ରାଏ କରିଥିଲି, ହେଇଯାଇଥିଲା ବି। କିନ୍ତୁ ଯେହେତୁ ଗୋଟେ ପୌରାଣିକ ନାଟକ ଥିଲା, ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ଥିଲା, ତାଙ୍କ କାହାଣୀ ଉପରେ ଆଧାରିତ ଥିଲା,
ନାଟକଟିର ନାଁ ହେଉଛି ଭକ୍ତ ସାଲବେଗ। ଆପଣମାନେ ଅଳ୍ପ ବହୁତ ଟିକେ ସେ କାହାଣୀ ଜାଣିଥିବେ, ତେଣୁ ସେଥିରେ ଗୋଟିଏ ଭଲ ସୁଯୋଗଟିଏ ମୋତେ ମିଳିଲା। ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିନଥିଲି ଯେ ମୋ ପାଇଁ ଏତେ ବଡ଼ ମଞ୍ଚ ମାନେ ଅପେକ୍ଷା କରିଛି, କିନ୍ତୁ ମୁଁ ସବୁବେଳେ ଚାହିଁଥିଲି ଯେ ହଁ ଯେଉଁଠି ବି ସେମିତି ଚାହିଁନଥିଲି କୌଣସି ମଞ୍ଚ ବୋଲି, ହଁ ଇଚ୍ଛା ଥିଲା କୌଣସି ଗୋଟେ ମଞ୍ଚ, କାରଣ ମଞ୍ଚସ୍ତରୁ ହିଁ ଆମ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ମଞ୍ଚସ୍ତରୁ ହିଁ ସବୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆପଣ ଯେମିତି କୁହନ୍ତୁ, ମୁଁ ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଯଦି ଗୁରୁ ହିସାବରେ କାହାକୁ ମାନେ, ସିଏ ହେଉଛନ୍ତି ମିହିର ସାର୍। ମାନେ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର ସିଏ। ଆପଣ ମାନେ ଜାଣିଛନ୍ତି ତାଙ୍କୁ ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ ସିଏ ପୁରା ନିଖୁଣ ଭାବେ ଅଭିନୟ କରନ୍ତି। ତାପରେ ବିଜୟ ସାର୍, ଆଉ ଆମର ସିଦ୍ଧାନ୍ତ ସାର୍, ହରପଟ୍ଟନାୟକ ସାର୍, ଆମର ଯେତେ ସବୁ ପୁରୁଣା ଆକ୍ଟର ତାଙ୍କୁ ତ ବହୁତ ଶିଖିବାକୁ ମିଳେ, ତ ଏମାନଙ୍କୁ ବେଶୀ ଫଲୋ କରେ। ତ ଏବେ ଯେମିତି ଆମର ନୂଆ ବାବୁସାନ ଭାଇ ହୁଅନ୍ତୁ, ସବ୍ୟାସାଚୀ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ତ ଯେଉଁମାନେ ସବୁ ନୂଆ ନୂଆ ଏବେ ଯେମିତି ଶୈଳେନ୍ଦ୍ର ହୁଅନ୍ତୁ, ଯେତେ ସବୁ ବି ଅଛନ୍ତି ନୂଆ ନୂଆ ଆକ୍ଟର, ସେମାନେ ସବୁ ତ ଯେମିତି ସେମାନେ ବି ଚାହାନ୍ତି ନା ଗୋଟେ ମଞ୍ଚ, ସମସ୍ତେ ଇଚ୍ଛା ଲାଇଭ୍ ପରଫର୍ମାନ୍ସଟା ଅଲଗା, ବହୁତ ଜିନିଷ ଶିଖିବାକୁ ମିଳେ। ତ ମୋର ବି ସେମିତି ଇଚ୍ଛା ଥିଲା, ମୁଁ ଦେଖିବାକୁ ଚାହୁଁଥିଲି ଯେ ମଞ୍ଚରେ ଲାଇଭ୍ର ଇଏଟା କେମିତି ଥାଏ, ଆଉ ଦର୍ଶକମାନଙ୍କର ଯେଉଁ ଅଡ଼ିଏନ୍ସ ଥାଆନ୍ତି ତାଙ୍କର ଭ୍ୟୁଟା କେମିତି ଥାଏ, ମନରେ କେମିତି ଭୟ ଆସେ, ତାଙ୍କୁ କେମିତି ଦୂର କରାଯିବ। ତ ସେଥିପାଇଁ ମୁଁ ବି ଯିଏ ବି ଆମ ଡିରେକ୍ଟର ଥିଲେ, ମୁଁ ତାଙ୍କୁ ବି କହିଥିଲି କିଛି ନହେଲେ ମୋତେ ମଞ୍ଚରେ ଚଢ଼ାନ୍ତୁ, ମୁଁ ମଞ୍ଚ ଦେଖେ, ମଞ୍ଚ କ'ଣ ତା'ର ଏକ୍ସପିରିଏନ୍ସଟା ନିଏ, ଦେନ୍ ତାପରେ ମୁଁ କେବେ କରିବି। ତ ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର ସାର୍ଙ୍କୁ, ଆଉ ମୋର ଡିପାର୍ଟମେଣ୍ଟ ତରଫରୁ ତ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ସିଏ ମୋତେ ସୁଯୋଗ ଦେଇଥିଲେ, ଆଉ ଡିରେକ୍ଟର ସାର୍ ବହୁତ ସପୋର୍ଟ ବି। ତେଣୁ ମୁଁ ସେ କୌଣସି ଡାଇଲଗ୍ ବାଲା ସିନ୍ ନେଇନାହିଁ। ଆପଣ ଜାଣିଥିବେ ଗଜପତି ଆମର ସେଇ ଟାଇମ୍ରେ ଯିଏ ଥିଲେ ନରସିଂହ ଦେବ, ତାଙ୍କ ଅଙ୍ଗରକ୍ଷୀ ଭାବେ ମୁଁ ଏଥିରେ ଗୋଟିଏ ସିନ୍ଟି ମୋର ଅଛି, ଗୋଟେ ଛୋଟ କ୍ୟାରେକ୍ଟରଟେ ଅଛି। ତ ବେଶୀ କିଛି ଡାଇଲଗ୍ ବି ମୋର ନାହିଁ, ତ ସେଥିପାଇଁ ବି ମୁଁ ବହୁତ ଖୁସି। କାରଣ ସେ ପୁଣି ଏଇଥିପାଇଁ ବହୁତ ଖୁସି, କାରଣ ସେ ଯେଉଁ ନାଟକଟି ହେଇଛି ଓଡ଼ିଶାର କଳା ସଂସ୍କୃତିର ଯେଉଁ କହିବାକୁ ଗଲେ ବଡ଼ ମଞ୍ଚ ରବୀନ୍ଦ୍ର ମଣ୍ଡପ, ସେଇଠି ହିଁ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ତେଣୁ ତା'ର କିଛି ଅନୁଭୂତି, ତା'ର କିଛି ସ୍ମୃତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖିବେ କେମିତି ଲାଗିଲା କ'ଣ ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରଥମେ ଆମର ରିହର୍ସାଲରୁ ଷ୍ଟାର୍ଟ କରିବି, ଆମର କେମିତି ଯାଇଥିଲି ରବୀନ୍ଦ୍ର ମଣ୍ଡପ, ତାପରେ କେମିତି ଏଠି ପୁଣି ବି ରିହର୍ସାଲ ହେଇଥିଲା, ତା'ର କିଛି ଝଲକ ଆପଣଙ୍କୁ ଦେଖେଇବି। ନାଟକଟା ତ ପୁରା ସୁଟ୍ କରିପାରିନଥିଲି, ଅଳ୍ପ ଅଳ୍ପ ସୁଟ୍ କରିଥିଲି, ତେଣୁ ଯେତିକି ବି ଯାହା ଝଲକ ମୋ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଦେଖିବେ କେମିତି କ'ଣ ହେଇଛି ନାଟକଟି, ଆପଣମାନେ ଜଣାଇବେ। ଜୟ ଜଗନ୍ନାଥ, ଆଗକୁ ଦେଖନ୍ତୁ। तुम एकूज पर सत्यासत्य अनुसंधान कर सेनापति। तुम एकूज पर सत्यासत्य अनुसंधान कर सेनापति। से दिन मोगल दूत सालबेग ए राज दरबार जभଳି ଭାବରେ ଅପମାନିତ ହୋଇ ଫେରି ଯାଇଛି। ପ୍ରତିହିଂସା ପରାୟଣ ଏହି ଉତ୍କଳ ରାଜ୍ୟ ଉପରେ ଆକ୍ରମଣ କରିବା କିଛି ଅସମ୍ଭବ ନୁହେଁ। ଆଉ ଏହା ଯଦି ସତ୍ୟ ହୋଇଥାଏ ଅବିଳମ୍ବେ ବଦଳି ଅବିଳମ୍ବେ ଏହା ଯଦି ସତ୍ୟ ହୋଇଥାଏ ଅବିଳମ୍ବେ ବଦଳାଇ ଦିଅ ଉତ୍କଳର ବିଜୟ ଦୁନ୍ଦୁଭି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁ ଉତ୍କଳର ଗଗନ ପବନ। ବାଜିଲା ପୁରୀ ବାଜିଲା।
সমগ্র উৎকলের বজাই দিও বিজয় দুন্দুভি জয় জগন্নাথ ধ্বনিরে সাথে সাথে আর দেরি নাই আর নো জয় জগন্নাথ ধ্বনিরে কপু উৎকলের গগন পবন দুর্জয় দুর্দশ ওড়িয়া পাইকর অন্তর ছুটি যাও অগ্নির স্ফুলিঙ্গ যে কୌଣସି ମୂଲ୍ୟ ଦେଇ ଗଜପତି ତାର ପ୍ରଜାକୁଳ ସହିତ ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚୟ ରକ୍ଷା କରିବ ନିଶ୍ଚୟ ରକ୍ଷା କରିବ জয় প্রভু জগন্নাথ জয় প্রভু জগন্নাথঙ্কর জয় জয় প্রভু জগন্নাথঙ্কর জয় জয় প্রভু জগন্নাথঙ্কর জয় মনে